ଦେଖିଲେ ତ ଏ କୌଣସି ସାଧାରଣ ଲୋକ ନୁହନ୍ତି, ଏ ହେଉଛନ୍ତି ଜଣେ ସାଂସଦ। ଯେତେବେଳେ ଅନ୍ୟ ସାଂସଦମାନେ ଦାମୀ କାର୍ରେ ଆସିଛନ୍ତି, ସେତେବେଳେ ଟିଡିପି ସାଂସଦ ଆପାଲା ନାଇଡୁ ସାଇକେଲରେ ଆସିଛନ୍ତି। ଆଉ ଏହି ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। କେବଳ ଏତିକି ନୁହେଁ, ହଳଦିଆ କୁର୍ତ୍ତା ଏବଂ ଧଳା ଲୁଙ୍ଗି ସହ ହଳଦିଆ ସାଇକେଲ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ହଁ ଆଜ୍ଞା, ସୋମବାର ଠାରୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଆଉ ଏଥିରେ ଯୋଗ ଦେବା ପାଇଁ ତେଲୁଗୁ ଦେଶମ ପାର୍ଟି ଅଥବା ଟିଡିପିକୁ ପ୍ରତିନିଧିତ୍ୱ କରୁଥିବା ସଂସଦର ସଦସ୍ୟ ଆପାଲା ନାଇଡୁ ସାଇକେଲରେ ଦିଲ୍ଲୀର ସଂସଦ ଭବନରେ ପହଞ୍ଚିଥିଲେ। ଆଉ ତାଙ୍କର ଏହି ପାରମ୍ପରିକ ପରିବହନ ଧାରାକୁ ସମସ୍ତେ ପସନ୍ଦ କରିଛନ୍ତି। ସେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏମିତି କରିନାହାନ୍ତି, ବରଂ ଏଭଳି କରିବା ପଛର କାରଣ ହେଉଛି ଦିଲ୍ଲୀ ପ୍ରଦୂଷଣ। ସାଂସଦ ନିଆରା ଢଙ୍ଗରେ ସଚେତନ କରାଇଛନ୍ତି। ତେବେ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଦିନକୁ ଦିନ ବଢ଼ି ଚାଲିଛି, ଏଥିରେ ବହୁତ ହନ୍ତସନ୍ତ ହେଉଛନ୍ତି। ଏହା ବ୍ୟତୀତ ଟ୍ରାଫିକ୍ ପୋଲିସ ମଧ୍ୟ ଦିଲ୍ଲୀର ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ କରୁଛି। ଅଧିକ ଯାନବାହନ ଚାଲୁଥିବାରୁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସାଂସଦ କହିଛନ୍ତି। ଅନ୍ୟପଟେ ସୋମବାରଠାରୁ ଆରମ୍ଭ ହୋଇ ଡିସେମ୍ବର 20 ଯାଏଁ ଚାଲିବ ଅଧିବେଶନ। ଏଥିରେ ମୋଟ 19 କାର୍ଯ୍ୟ ଦିବସ ରହିଛି। ଆଦାନୀ ଓ ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା ପରେ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଥିଲା, ଯାହା ଆସନ୍ତା 27 ତାରିଖରେ ଗୃହ କାର୍ଯ୍ୟ ହେବ। ଆଉ ଶୃଙ୍ଖଳାରେ ଚଲାଇବାକୁ ମଧ୍ୟ ବାଚସ୍ପତି ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।